2021-22 ବର୍ଷ ପାଇଁ ଶ୍ରୀମନ୍ଦିରର ପର୍ବପର୍ବାଣୀ ଓ ଯାନିଯାତ୍ରା ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଆସନ୍ତା ଜୁଲାଇ 12 ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଜୁନ 24 ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବ। ଜୁଲାଇ 20 ବାହୁଡ଼ା ଯାତ୍ରା ଓ ହରିଶୟନ ଏକାଦଶୀ ଅନୁଷ୍ଠିତ ହେବ। 21 ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା ନେଇ ଚୂଡ଼ାନ୍ତ ଆଲୋଚନା ହୋଇଛି। ସେହିପରି ଏପ୍ରିଲ 15 ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା, ଜୁନ 24 ସ୍ନାନଯାତ୍ରା, ଜୁଲାଇ 9 ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଜୁଲାଇ 22 ଅଧରପଣା ଓ 23 ନୀଳାଦ୍ରି ବିଜେ ହେବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପଡ଼ିବନି ନାଗାର୍ଜୁନ ବେଶ, ପଞ୍ଚୁକ 5 ହେବ। ନଭେମ୍ବର 15 ଆରମ୍ଭ ହେବ ପଞ୍ଚୁକ। ଅଜିତ ମହାନ୍ତିଙ୍କ ରିପୋର୍ଟ।